कॉपी फिल्म की कांतारा ନାଇଁ ନାଇଁ ଜମା କପି ନୁହଁ କାନ୍ତାରା ଭଳିଆ ଫିଲ୍ମ ନୁହଁ ଓଡିଆ କଲଚର ଓଡିଆର ସଂସ୍କୃତି ଓଡିଶାର ପରମ୍ପରାକୁ ନେଇକି ଏଇ ଫିଲ୍ମଟି କାଙ୍ଗୁଲା ଆମେ ଏରିଆକୁ ଯାଇଥିଲୁ ଅନୁଗୁଳରେ ଗାଁରେ ସୁଟିଂ କରୁଛୁ ଅନୁଗୁଳ ଟାଉନରେ ସୁଟିଂ କରୁଛୁ ସେଠି ଲୋକମାନେ ବହୁତ ଆମକୁ ସପୋର୍ଟ କଲେ ନୂଆ କାହାଣୀ ମାଟିର ବାସ୍ନା କଲଚର ଆମ କଲଚରକୁ ନେଇକି ସିନେମାଟା ବନା ହେଇଛି କାଙ୍ଗୁଲା ମୁଁ ବହୁତ ଏକ୍ସାଇଟେଡ୍ ଏ ଫିଲ୍ମକୁ ନେଇକି ମୂଳ କଥା ହେଲା ଠାକୁରାଣୀଙ୍କ ଉପରେ ଫିଲ୍ମଟି କାଙ୍ଗୁଲା ଆମେ ଏରିଆକୁ ଯାଇଥିଲୁ ଅନୁଗୁଳରେ ଗୋଟେ ଗାଁରେ ସୁଟିଂ କରୁଛୁ ଅନୁଗୁଳ ଟାଉନରେ ସୁଟିଂ କରୁଛୁ ସେଠି ଲୋକମାନେ ବହୁତ ଆମକୁ ସପୋର୍ଟ କଲେ ଆଉ ଅଲ୍ ଟେକ୍ନିସିଆନ ବହୁତ ପରିଶ୍ରମ କରିଛନ୍ତି ଅଲ୍ ଆର୍ଟିଷ୍ଟ ବହୁତ ପରିଶ୍ରମ କରିଛନ୍ତି ଆମର ମୁରବୀ ଯେ ଅଶ୍ୱିନ ତ୍ରିପାଠୀ ଆମ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ମୁଁ ତ କହିବି ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀକୁ ବହୁତ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ ଏତେ ପରିଶ୍ରମ କରିକି ଫିଲ୍ମଟା କରିଛି ମାନେ ବହୁତ ଡେ ନାଇଟ୍ କରିକି ସେ ସୁଟିଂ କରିଛି ଆଣ୍ଡ ଡିଓପି ଭାଇ ଆମର ସମସ୍ତେ ଅଲ୍ ଟେକ୍ନିସିଆନ ଅଲ୍ ଆର୍ଟିଷ୍ଟ ବହୁତ ପରିଶ୍ରମ କରିଛନ୍ତି এই ଫିଲ୍ମ ପାଇଁ ଅଶ୍ୱିନ ସହିତ କାମ କରିବା ପାଇଁ ମତେ ମଜା ଲାଗେ ଅଶ୍ୱିନ ମୋ ଟାଇମିଂ ମ୍ୟାଚ୍ କରେ ଅଶ୍ୱିନ ଆର୍ଟିଷ୍ଟକୁ ଫ୍ରିଡମ୍ ଛାଡେ ସେ ପ୍ରଥମେ କ'ଣ କି ସୁଟିଂ ଫ୍ଲୋରକୁ ଯିବା ପୂର୍ବରୁ ଅଶ୍ୱିନର ପ୍ଲସ୍ ପଏଣ୍ଟ ହେଲା ବହୁତ ୱାର୍କସପ୍ କରେ କ୍ୟାରେକ୍ଟରାଇଜେସନ ପାଇଁ ଆର୍ଟିଷ୍ଟ ଗୋଟେ ପ୍ରୋବ୍ଲେମ ହୁଏନି ତେଣୁ ଆଗରୁ ସେ ପ୍ରିପେୟାର ହେଇକି ଆମେ ଯାଇଥାଉ ସୁଟିଂ ସେଟ୍ରେ ଓନ୍ଲି ଫର୍ ଆକ୍ଟିଂ କରୁ ତା ପୂର୍ବରୁ ସ୍କ୍ରିପ୍ଟ କ୍ୟାରେକ୍ଟରାଇଜେସନ ସବୁ ହେଇଥାଏ ଅଶ୍ୱିନ ସହିତ କାମ କରିବା ପାଇଁ ମଜା ଲାଗେ ସେ କ୍ଲିୟର କ୍ଲାରିଟି ତା ପାଖରେ ଅଛି ଅଶ୍ୱିନ ପାଖରେ କ୍ଲାରିଟି ଅଛି ଯେ ମତେ କ'ଣ କରିବାର ଅଛି ତେଣୁ ବହୁତ ସହଜ ହୁଏ ଗୋଟେ ଆର୍ଟିଷ୍ଟକୁ କାମ କରିବା ପାଇଁ कहाँ से तो अभिनय करके सबको अधिक मजा लगे ସମ୍ବିତ ବହୁତ ଟାଇମିଂ ଆର୍ଟିଷ୍ଟ ବହୁତ ଭଲ ଲାଗିଲା ତା ସହିତ କାମ କରିକି ସମ୍ବିତ ସହିତ ମୋର ସେକେଣ୍ଡ ମୁଭି ବୋଧେ ସମ୍ବିତ ସହିତ କାମ କରି ଭଲ ଲାଗିଲା ସୂର୍ଯ୍ୟମୟୀ ତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ତା ସହିତ ମଜା ଲାଗିଲା ଅଭିଷେକ ଭକ୍ତି ଚିନ୍ତା ସହିତ ଆମର ପ୍ରଥମ କାମ ମଜା ଲାଗିଲା ସମସ୍ତଙ୍କ ସହିତ କାମ କରି ମଜା ଲାଗିଲା सर ऑडियंस रो गोटे क्वेश्चन मार्क मुंडरे आसी कि कांगुला कोन कॉपी फिल्म की कांतारा जम्मा नुह कोन व्यवस्था कोनी कांतारा मुवी अलग कॉन्सेप्ट कांगुला मुवी अलग कॉन्सेप्ट नाଇଁ ନାଇଁ ଜମା କପି ନୁହଁ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ଆସି ଫିଲ୍ମଟି ଦେଖନ୍ତୁ ଟ୍ରେଲର ବି ଦେଖନ୍ତୁ ଆମ ଫିଲ୍ମ ଜମା କାନ୍ତାରା ଭଳିଆ ଫିଲ୍ମ ନୁହଁ ଏଟା ବହୁତ ଡିଫରେଣ୍ଟ ଫିଲ୍ମ ଓଡିଆ କଲଚର ଓଡିଆର ସଂସ୍କୃତି ଓଡିଶାର ପରମ୍ପରାକୁ ନେଇକି ଏଇ ଫିଲ୍ମଟି ଜମା ଆମେ କାହାକୁ କପି କରିନୁ କି ସେ ଟାଇପର ଆମେ ଫିଲ୍ମ ବନେଇନୁ ଏଟା ବହୁତ ଇଣ୍ଟରେଷ୍ଟିଂ ତା ଭିତରେ ଗୋଟେ କାହାଣୀ ଅଛି ଗୋଟେ ଷ୍ଟୋରିଟା କେମିତି ଆଗକୁ ଯାଉଛି ଏଟା ବହୁତ ବଢିଆ କନସେପ୍ଟ ଏଟା କହିବା ଉଚିତ ନୁହେଁ ଯେହେତୁ ସସ୍ପେନ୍ସ ଫିଲ୍ମଟା କହିଦେଲେ ଷ୍ଟୋରି ରିଭିଲ୍ ହେଇଯିବ ମୁଁ କିନ୍ତୁ ସମସ୍ତେ ରିକ୍ୱେଷ୍ଟ କରୁଛି ଆସି ଫିଲ୍ମ ଦେଖନ୍ତୁ ଏବେ ଏଇ ବର୍ଷ ତା ପୂର୍ବ ବର୍ଷ 3-4 ବର୍ଷ ହେଇଯିବ ଓଡିଆ ଦର୍ଶକ ଓଡିଆ ଇଣ୍ଡଷ୍ଟ୍ରିକୁ ବହୁତ ସପୋର୍ଟ କରୁଛନ୍ତି ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ ବରବଧୁ ବହୁତ ଭଲ ଲୋକଙ୍କ ସପୋର୍ଟ ରହିଛି এইଭଳିଆ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଓଡିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ कि सिनेमा भाई काटी ना आगु सिनेमा କାଙ୍ଗୁଲା କାଙ୍ଗୁଲା ଭାଇ କାଟିଛି ଗୋଟେ ନୂଆ ଗେଟଅପ୍ ନେଇଛି ଅଶ୍ୱିନୀ ମୋର ନନା କରିଦେଇଛି ତେଣୁ এই ଗେଟଅପ୍ ନେଇକି ମୁଁ ବହୁତ ଖୁସି ଅଛି ମୁଁ ଆଶା କରୁଛି ଦର୍ଶକମାନେ এই ଗେଟଅପ୍କୁ ଭଲ ପାଇବେ ଆଉ ମୋ ଅଭିନୟକୁ ଭଲ ପାଇବେ ବୋଲି